Hello friends, welcome back to my channel. Good morning everybody. ଏବେ ସକାଳ 6ଟା ବାଜିଛି ଆଉ ଆଜିର ଡେ ଆମ ସମସ୍ତଙ୍କ ପାଇଁ ବହୁତ ସ୍ପେଶିଆଲ୍ ଡେ, କାହିଁକିନା କାଲି ଗୋଟେ ବଡ଼ କାମ ହେବାର ଅଛି। ତ ଆଜି ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଆଉ ସକାଳୁ ଉଠି ଗଛରେ ପାଣି ଦେବା ପାଇଁ ମୋତେ ବହୁତ ଭଲ ଲାଗେ। ଫାଷ୍ଟ କାମ ହେଉଛି ମୋର ମର୍ଣ୍ଣିଂରୁ ଉଠି ଗଛରେ ପାଣି ଦେବା, ତା ସହିତ ଗଛରେ ବାଡ଼ି କାମ କରିବା। ଯେହେତୁ ଆମେ ଯେଉଁ ଜାଗାରେ ରହୁଛୁ, ସେଠି ଜାଗା ବହୁତ କମ୍ ଅଛି, ତେଣୁ ଅଳ୍ପ ଜାଗାରେ ମୁଁ ବହୁତ ଗଛ ଲଗେଇଛି। ବାଡ଼ିରେ ପ୍ରାୟତଃ ସବୁ ପ୍ରକାର ଫୁଲ ଗଛ ଆଭେଲେବୁଲ୍ ଅଛି। ଆଜି ଯେହେତୁ ଗୋଟେ ଭଲ ଡେ ଆଉ ସ୍ପେଶିଆଲ୍ ଡେ ଆମମାନଙ୍କ ପାଇଁ, ତେଣୁ ଆଜିର ବ୍ରେକଫାଷ୍ଟ ବି କିଛି ସ୍ପେଶିଆଲ୍। ଚାଲନ୍ତୁ, ଆଜିର ବ୍ରେକଫାଷ୍ଟ ଦେଖିବା। ବ୍ରେକଫାଷ୍ଟରେ ମୁଁ ଆଜି କରିଛି ଗୁଲଗୁଲା ଆଉ ତରକାରୀ। ଗୁଲଗୁଲା ପ୍ରାୟ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ସବୁଦିନ ତ ଅଏଲି ଫୁଡ଼୍ ଖାଇ ହେବନି। ଯେହେତୁ ଆଜି ସ୍ପେଶିଆଲ୍ ଅଛି, ତେଣୁ କିଛି ସ୍ପେଶିଆଲ୍ ଆଇଟମ୍ ହେଇଛି। ଆଜି ସନ୍ଧ୍ୟାବେଳକୁ ନନା ଆସିବେ, କାହିଁକିନା କାଲି ଆମର ଅଛି ଘର ପ୍ରତିଷ୍ଠା। ବହୁତ ଦିନର ଅପେକ୍ଷା ପରେ ଘର ପ୍ରତିଷ୍ଠା ହେବ, ବହୁତ ଟାଇମ୍ ପରେ। ଆଉ ନନା ଆସି ମୁର୍ଜ କାମ ଆରମ୍ଭ କରିଦେଲେଣି, କାହିଁକିନା ଲକଡାଉନ୍ ଚାଲିଛି, ତେଣୁ କୌଣସି ରିଲେଟିଭ୍ ଆସିବେ ନାହିଁ। ବହୁତ କମ୍ ଲୋକରେ ବୋଉ ବସିଛନ୍ତି ଆଉ ଏପଟେ ବାପା ଅଛନ୍ତି। ବୋଉ ବାପା ଦୁଇ ଜଣ ମିଶି ଘର କାମ କେମିତି କାଲି ପ୍ରତିଷ୍ଠା ହେବ, ସେଥିପାଇଁ ଦେଖୁଛନ୍ତି। ବାପା ବି ଯେଉଁ ଯେଉଁ କାମ ପେଣ୍ଡିଂ ଅଛି, ସେସବୁ କାମ କରୁଛନ୍ତି। ଜେକେ ଆଉ ଜେସି ବି ଲାଗି ପଡ଼ିଛନ୍ତି, କ'ଣ କ'ଣ କାମ ଅଛି। ଆଉ ନନାଙ୍କ ପାଖରେ ଅଛନ୍ତି, ନନା ଯେଉଁ ଜିନିଷ ମାଗୁଛନ୍ତି ତାଙ୍କୁ ଆଣିକି ଦେଉଛନ୍ତି। ଯେହେତୁ କାଲି ସକାଳେ ଟାଇମ୍ ହେବନି, ତେଣୁ ଆଜି ନନା ଆସିକି ମୁର୍ଜ କାମ ସାରି ଦେଉଛନ୍ତି। ଦେଖନ୍ତୁ, ବାପା କାଲି ପାଇଁ ପ୍ରିପାରେସନ୍ କରୁଛନ୍ତି, କାହିଁକିନା ଚାରିଆଡ଼େ ଅଳିଆ ଅଛି। ଦେନ୍ ଯେଉଁଠି ସବୁ କାମ ଅଛି, ତାକୁ ବାପା କରୁଛନ୍ତି। ଏବେ ରାତି ପ୍ରାୟତଃ 8ଟା ବାଜିଗଲାଣି। ଆଜି ଅଳ୍ପ କାମ ସାରିକି କାଲି ମର୍ଣ୍ଣିଂରେ ଆସି ପହଞ୍ଚିବେ ନନା। ଆଉ କାଲି ପାଇଁ ପ୍ରିପାରେସନ୍ ବି ସବୁ ହେଇଗଲାଣି। ଆଉ କିଛି କାମ ବାକି ଅଛି, ତ ଏଇଟା ସକାଳେ ଆସି ହେବ। ନନା କାଲି ପାଇଁ ଆଜିଠୁ ମୁର୍ଜ ପକାଇ ଦେଉଛନ୍ତି। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି, ଆମ କେତେ ସ୍କୋୟାର ଫୁଟ୍ରେ ଘର ହେଲା, ପ୍ଲସ୍ କେତେ ଟଙ୍କା ଆମେ ସ୍ପେଣ୍ଡ କରିବା ପାଇଁ ପଡ଼ିଲା, ଏସବୁ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ବାପା ଘର ଭିତରକୁ ଯିବା ପାଇଁ ରାସ୍ତା ପରିଷ୍କାର କରୁଛନ୍ତି। ଯେହେତୁ କାଲି ଆମର ପ୍ରତିଷ୍ଠା, ଆଉ ପ୍ରତିଷ୍ଠା ପରେ ଘରେ ନିହାତି ରାତିରେ ରହିବା ପାଇଁ ପଡ଼ିବ, ସେଥିପାଇଁ ଘରକୁ ଟିକେ ସଫା କରୁଛନ୍ତି। ନନା ସେପଟେ ବହୁତ ସୁନ୍ଦର ଭାବେ ମୁର୍ଜ ପକାଉଛନ୍ତି। ମୁର୍ଜ ଦେଖି ଲାଗୁଛି କାଲି ଗୋଟେ ବଡ଼ ଭଲ ଭାବେ ପୂଜା ହେବ। ନନା ଦେଖନ୍ତୁ, ଲାଗି ପଡ଼ୁଛନ୍ତି ମୁର୍ଜ କାମରେ, ସୁନ୍ଦର ମୁର୍ଜ ପକାଇଛନ୍ତି। ରାତି 9ଟା ବାଜିଗଲାଣି। ନନାଙ୍କୁ କହୁଛି ଆଜି ମାନେ ଆମ ଘରେ ଖାଇକି ଯିବା ପାଇଁ, କିନ୍ତୁ ନନା ମନା କରୁଛନ୍ତି, କାହିଁକିନା କାଲି ପ୍ରତିଷ୍ଠା ହେଲେ ନନା ଖାଇବେ, ଆଜି ଆଉ ଖାଇବେନି କିଛି। ନନା ଘରର ଯେଉଁ ଯେଉଁ ସବୁ ଜିନିଷ ଦରକାର, ତା'ର ଲିଷ୍ଟ 15 ଦିନ ପୂର୍ବରୁ ଦେଇ ଦେଇଥିଲେ। ଆମେ ତାକୁ ସବୁ ଆଣିକି ରଖିଥିଲୁ ଆଉ କାଲି ସେସବୁ ଜିନିଷ ଆଣିକି ସକାଳେ ଏଠି ଆଣି ଥୋଇଦେଲେ ନନା ସବୁ କାମ କରିଦେବେ। ସୁନ୍ଦର ହେଇଛି ମୁର୍ଜ। ଯେହେତୁ କାଲି କୌଣସି ରିଲେଟିଭ୍ ଆସିବେନି, ଓନ୍ଲି ବାପା, ବୋଉ, ଜେକେ ଆଉ ମୁଁ, ପ୍ଲସ୍ ନନା ଆଉ ଘର ପାଖରେ ଜଣେ ଦୁଇ ଜଣ ଆସିବେ, ତେଣୁକରି କୌଣସି ରିଲେଟିଭ୍ ଆସିବେନି। ବୋଉଙ୍କ ମନ ବହୁତ ଦୁଃଖ। ଆଉ ଲକଡାଉନ୍ ଖୋଲିଲା ପରେ ସମସ୍ତେ ରିଲେଟିଭ୍କୁ ଡାକି ଗୋଟେ ବଡ଼ ପାର୍ଟି ହେବ, କିନ୍ତୁ ଆଜି ପାଇଁ କୋଭିଡ଼ ନିୟମ ଅନୁସାରେ ଆମେ କୌଣସି ଲୋକଙ୍କୁ ଡାକି ନାହୁଁ। ବାପା ଦେଖନ୍ତୁ, ପୁରା ପାଣି ପକାଇ ରାସ୍ତା ପୁରା ମଜବୁତ କରିଦେଲେଣି, କାହିଁକିନା କାଲି ଯିବା ଆସିବାରେ କାଳେ ଗୋଡ଼ ଖସିଯିବ, ଛୋଟ ପିଲା ଅଛନ୍ତି। ଜେକେ ଆଉ ଜେସି ବାପାଙ୍କୁ ହେଲ୍ପ କରୁଛନ୍ତି। ଏବେ ରାତି 9ଟା ବାଜିଗଲାଣି। ବାହାରେ ଦେଖନ୍ତୁ ଭିଉ, ଚାରିଆଡ଼େ ଅନ୍ଧାର, ସମସ୍ତଙ୍କର ଲାଇଟ୍ ଜଳୁଛି। ଆଉ ଟିକେ ପରେ ଆମେ ଏବେ ଘରକୁ ପଳେଇବୁ। କାଲି ମର୍ଣ୍ଣିଂରୁ ଆସି ଆଉ ଯେଉଁ କାମ ପେଣ୍ଡିଂ ଥିଲା, ବାପା କରିବେ। ବାପା ଏଠି ସଫା କରୁଛନ୍ତି। ଏବେ ରାତି 9ଟା ଏବଭ୍ ହେଇଗଲାଣି। ନନାଙ୍କର ବି କାମ ସରିଗଲାଣି, ସେ ଏବେ ଘରକୁ ଯିବେ, ଆମେ ବି ପଳେଇବୁ। ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବେ। Thank you so much.